ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଜନଗହଳି ସ୍ଥାନରୁ ଦୂରରେ ରୁହନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। କୋଭିଡ ନିୟମରେ ନ ମାନିଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏନ୍ଫୋର୍ସ କରିବାକୁ ପୋଲିସ ତରଫରୁ ଅଭିଯାନ ବିଗତ 4 ଦିନ ହେଲା ଜୋରଦାର ରହିଛି। ଆମେ ପ୍ରତ୍ୟେକ ଏରିଆ ଆମେ ଚେଷ୍ଟା କରୁଛୁ ଟଚ୍ କରିବାକୁ। ଆଜି ଆମେ ଜନପଥରେ ପୁରା ବାଣୀବିହାର ଛକରୁ ଆରମ୍ଭ କରି ଆମେ ଚେକ୍ କରିକରି ଆସୁଥିଲୁ। ବେସିକାଲି ଆମର ଅପିଲ୍ ଟୁ ପବ୍ଲିକ୍ ଆଉ ଅପିଲ୍ ଟୁ ସପ୍ ଓନର୍ ଯେ ସେମାନେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ମାସ୍କ ପିନ୍ଧନ୍ତୁ, ଲକ୍ଡାଉନ୍ଠୁ ଦୂରରେ ରୁହନ୍ତୁ, ମାସ୍କ ପିନ୍ଧିବା ଆଉ ସୋସିଆଲ୍ ଡିଷ୍ଟାନ୍ସିଂକୁ କେମିତି ରିଲିଜିୟସ୍ଲି ଫଲୋ କରିବେ ଆଉ ଯେଉଁମାନେ ଏଇଟାକୁ ଭାୟୋଲେଟ୍ କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଆମେ ଭାୟୋଲେଟର୍ଙ୍କ ଏଗେନ୍ଷ୍ଟରେ ଫାଇନ୍ କରୁଛୁ, ସେଇଟା ବେଶ୍ ମାନେ ମେଟିକୁଲସ୍ଲି ଆମେ ଦେଖୁଛୁ। ପୁରା ସାରା ଭୁବନେଶ୍ୱର କଟକରେ ଏଇ ଜିନିଷଟା କେମିତି ହେବ ଏଥିପାଇଁ ବହୁତ ସାରା ଟିମ୍ କମିଶନରେଟ୍ ପୋଲିସ ତରଫରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଟିମ୍ ବୁଲୁଛି ପ୍ରତି ଟାଇମ୍ରେ। ତା ଅର୍ଥ ସକାଳେ ହାଟ ମାଛ ଦୋକାନଠୁ ଆରମ୍ଭ କରି ସନ୍ଧ୍ୟାବେଳେ ମଲ୍ ଆଉ ଅନ୍ୟ ଦୋକାନକୁ ନେଇ ଆମେ ସବୁ ଏଇ ଯେଉଁ ଏନ୍ଫୋର୍ସମେଣ୍ଟ ବେସିକାଲି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏନ୍ଫୋର୍ସମେଣ୍ଟ କରିବା ଜାରି ରଖୁଛୁ। ଆମର ଏକମାତ୍ର ଲକ୍ଷ୍ୟ ହେବ ଯେ ଆମେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଦେଖାଇବା ଏବଂ କୋଭିଡ୍କୁ ଆମ ପାଖରୁ ଦୂରରେ ରଖିବା। ଦେଖନ୍ତୁ ସିଲିଂ ଯେଉଁ ପ୍ରାଥମିକ ଦାୟିତ୍ୱ ହେଲା ସିଲିଂର ମ୍ୟୁନିସିପାଲ ଅଥରିଟି କରନ୍ତୁ, ବାକି ଯାହାକୁ ଆମେ ପ୍ୟୁନିଟିଭ୍ ଆକ୍ସନ୍ ନେଉ ବିଭିନ୍ନ ସ୍ଥାନରେ ସାଇମୁଲଟାନସ୍ଲି ନିଆ ହେଉଛି। ଯେଉଁଠି ବହୁତ ଭୟଙ୍କର ଭାବରେ ଲୋକ ଆବରେଟ୍ କରୁଛନ୍ତି ଆମେ ସେ ଏଗେନ୍ଷ୍ଟରେ ପ୍ୟୁନିଟିଭ୍ ଆକ୍ସନ୍ ନେଉଛୁ। ଆଉ ଦ୍ୱିତୀୟ କଥା ହେଲା ସେନ୍ସିଟାଇଜେସନ୍ ଯେଉଁ ଜିନିଷଟା ସେଇଟା ଏବେ ବି ବେଶ୍ ମାତ୍ରାରେ ଚାଲିଛି।